ନମସ୍କାର, ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ, ଜୟ ଶ୍ରୀରାମ, ଜୟ ସନ୍ନ୍ୟାସୀ ବାବା। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶାରଳା ମା ଝିଅ ବ୍ଲଗ୍ ଚ୍ୟାନେଲ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଶାରଳା ମାଙ୍କ ଆଶୀର୍ବାଦ, ବାଗେଶ୍ୱର ବାଲାଜୀଙ୍କର ଆଶୀର୍ବାଦ ଏମିତି ସମସ୍ତଙ୍କ ଉପରେ ଥାଉ। ଆଉ ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଗ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରିଦେଇଛନ୍ତି, ବହୁତ ବହୁତ ଧନ୍ୟବାଦ। ମୁଁ ଚେଷ୍ଟା କରିବି ଆପଣଙ୍କର ସବୁ କୋଶ୍ଚିନ୍ର ଆନ୍ସର୍ ଦେବା ପାଇଁ ଆଉ ବାବାଙ୍କର ଜୟ ଜୟକାର କରିବା ପାଇଁ। କାହାର କ'ଣ ଭଲ ହେଲା ତା ବି ଭିଡ଼ିଓ ଆଣିବି। ତ ଜଣେ ଝିଅ ମେସେଜ୍ କରିଥିଲେ, ମୋ ଗେହ୍ଲା ପୁଅ, ଏମିତି I D ଅଛି ତାଙ୍କର ୟୁଟ୍ୟୁବରେ। ତାଙ୍କର 2 ବର୍ଷର ପୁଅ, ତାଙ୍କ ପୁଅର ଆଖି ଫୁଲିଥିଲା ଆଉ ସେ ଭିଡ଼ିଓ ଦେଖିକିରି ବାବାଙ୍କ ନାଁରେ ମାତ୍ର 2 ଦିନ ପାଣି ଦେଇଛନ୍ତି। ଗୋଟେ ଦିନ ଫାଷ୍ଟ ପାଣି ଦେଲେ, ପୁରା ଭଲ ହେଇଯାଇଛି। 2 ଦିନ ଦେଇଛନ୍ତି, ତାଙ୍କ ପୁଅର ଆଖି ପୁରା ଭଲ ହେଇଯାଇଛି। ଏଇଟା ହିଁ ହେଉଛି ମୋ ଶାଳା ମା ଆଉ ବାଲାଜୀଙ୍କର ଆଶୀର୍ବାଦ। ତମେ ଯଦି ହୃଦୟରୁ ଡାକିବ ନା, ସେ ନିଶ୍ଚିନ୍ତ ଶୁଣିବେ। ତା ସହିତ ଆଉ ଗୋଟେ ବି କ'ଣ ହେଇଛି, ଭୁଲି ଯାଇଛି, ଆଉ ମେସେଜ୍ ସେୟାର କରିବି, ଆପଣ ସେଥିରେ ପଢ଼ିଦେବେ। ଆଉ ତାପରେ ଆଉ ଜଣେ ମେସେଜ୍ କରିଥିଲେ, ସେ ବାଲାଜୀଙ୍କର ପୂଜା କରିବେ ବୋଲି ଭାବିଥିଲେ। ଭିଡ଼ିଓ ଦେଖିକିରି ଭାବିଲେ କି ମୁଁ ବାଲାଜୀଙ୍କୁ ପୂଜା କରିବି, ତ ଏଇଆ ଖାଲି ଭାବିଥିଲେ। ତ ରାତିରେ ସେ ସ୍ୱପ୍ନ ଦେଖିଲେ ମାଙ୍କଡ଼ ଆଉ ଗୋଟେ ଛୋଟ ଝିଅ ସେ କାଖେଇକି ରଖିଛନ୍ତି, ଧରିଛନ୍ତି, ଛୋଟ ଗାଈ ଆଉ ଗୋଟେ ବାଛୁରୀ, ଗାଈ ବାଛୁରୀ, ଏମିତି ସବୁ ସ୍ୱପ୍ନ ଦେଖିଛନ୍ତି। ଆଉ ମାନେ ହେଉଛି ବାବାଙ୍କ ଆଶୀର୍ବାଦ ମିଳିଗଲା। ଦୁଆର ମୁହଁରେ ଠିଆ ହେଇଛନ୍ତି କବାଟ ପାଖରେ, ତା ମାନେ ହେଉଛି ତୁ ଭାବିଲୁ ଆଉ କବାଟ ଖୋଲ, ଆମକୁ ପୂଜା କର। ଆଉ ସେ ଛୋଟ ଝିଅ ହେଉଛନ୍ତି ମୋ ଶାଳା ମା। ଆଉ ବାଲାଜୀଙ୍କର ତ ମାଙ୍କଡ଼ ରୂପ ଥାଏ ଆଉ ଓରିଜିନାଲ ରୂପ ବି ଥାଏ। ଯାହାର ଯେମିତି ଭକ୍ତି ସେ ସେଇ ହିସାବରେ ଦେଖିବେ। ମୁଁ ତ କେବେ ଦେଖିନି, ଭକ୍ତିରେ ବହୁତ କମ୍ ଅଛି ବୋଧେ, ମୁଁ ଦେଖିନି ତାଙ୍କୁ, ସତ କଥା। ଆଉ ସେତିକି ମୋ ବାୟାଣୀ ଆଉ ବାଲାଜୀଙ୍କର ଦୟା ଆପଣ ଦେଖିପାରୁଛନ୍ତି। ବହୁତ ଭାଗ୍ୟବାନ ଆପଣ, ବାବାଙ୍କର ଏଇ ରୂପ ସବୁ ଆପଣ ଦେଖୁଛନ୍ତି, ବହୁତ ଭାଗ୍ୟବାନ। ଆଉ ଜଣେ ତ ମେସେଜ୍ କରିଥିଲେ, ରାମ ଲକ୍ଷ୍ମଣ ସୀତା ରୂପ ଦେଖିଛନ୍ତି, ରାମ ଲକ୍ଷ୍ମଣ ଦେଖିଛନ୍ତି, ବଜରଙ୍ଗ ବଲିକି ଦେଖିଛନ୍ତି। ଆଉ ଜଣେ ଦେଖିଛନ୍ତି 2ଟା ଝିଅ, କିଏ ଦେଖିଛି 4ଟା ଝିଅ, ଏଇ ଟାଇପ୍ର ସ୍ୱପ୍ନ। ଆଉ ଜଣେ ଦେଖିଛନ୍ତି ଶାଳା ମା ମଙ୍ଗଳା ମା ଝଗଡ଼ା କଲେ। ଏମିତି ସବୁ ତମ ବିଶ୍ୱାସ ଭକ୍ତି ଅଛି ବୋଲି ଏଗୁଡ଼ା ସବୁ ଦେଖୁଛ, ନହେଲେ ଏଇଟା ଛୋଟ କଥା ନୁହଁ। ସମସ୍ତେ ଖୁସିରେ ରୁହ, ଶାନ୍ତିରେ ରୁହ, ଆଉ କ'ଣ ଦରକାର? ଆଉ ପ୍ରାୟ କୋଶ୍ଚିନ୍ କରିଛନ୍ତି କି ଆମ ଘରେ ଜଣେ ଧର ଚାଲି ଯାଇଛନ୍ତି, ବର୍ଷିକିଆ ଯାଇନି, ତ ଆମେ କ'ଣ ମାନସିକରେ ନଡ଼ିଆ ବସେଇ ପାରିବୁ ନା ଫଟୋ ଆଣିପାରିବୁ? କିଛି କଥା ନାହିଁ, ଆପଣ ଆଣିପାରିବେ। ହଁ, ମନ୍ଦିର ତ ଯାଇପାରିବେନି, ଏମିତି ନିୟମ ସବୁଆଡ଼େ ବି ଅଛି, ବର୍ଷେ ଯାକ ଆପଣ ମନ୍ଦିର ଯାଇପାରିବେନି। କିନ୍ତୁ ବାଗେଶ୍ୱର ବାଲାଜୀଙ୍କର ଫଟୋ ଘରକୁ ଆଣି ଭାଇ ଉପରେ ପୂଜା କରିପାରିବେ ଆଉ ମାନସିକରେ ନଡ଼ିଆ ବାନ୍ଧିକିରି, ଗୁଆ ବାନ୍ଧିକିରି ଆପଣ ପୂଜା କରିପାରିବେ, ସେଥିରେ କିଛି। ଆଉ ବାଇଚାନ୍ସ ଧର ଆପଣଙ୍କର ନଡ଼ିଆଟା ବସେଇଛନ୍ତି ମାନସିକରେ, କାହାର ଧର ଡେଥ୍ ହେଇଗଲା କି ମାନେ ଛୁତିକିଆ ହେଇଗଲା କି ମୂର୍ତ୍ତିକିଆ ହେଇଗଲା, ଯାହା ବି ହେଲା, ସେଥିରେ ନଡ଼ିଆର କିଛି ମାରା ନାହିଁ। ନଡ଼ିଆ ତାର ଥୁଆ ହେଲା, ଆପଣ ଯେମିତି ସବୁ କାମ ସରିଯିବ, ପୁଣି ତାପରେ ଆପଣ ଆରମ୍ଭ କରିବେ ପୂଜା, ଠାକୁରଙ୍କୁ ପୂଜା କରିବେ। ଜଣେ ଜଣେ ନଡ଼ିଆ ପୂଜା କରୁଛନ୍ତି, ନଡ଼ିଆ ପୂଜା କରିବା କିଛି ଦରକାର ନାହିଁ, ଠାକୁରଙ୍କୁ ପୂଜା କରିବେ। ଠାକୁରଙ୍କୁ ପୂଜା କରିବେ, ବାଲାଜୀଙ୍କୁ ଟୋଟାଲି ହାତ ଟେକିଦେବେ, ବାବା ରକ୍ଷା କର, କି ଭାଇ ହଉ କି ମୋ ବାପା ହଉ କି ମୋ ଛୁଆ ହଉ, ମୋ ସାଙ୍ଗ ହଉ, ଯେଉଁ ରୂପରେ ଆପଣ ଗ୍ରହଣ କରିବେ ବାବା ସେଇ ରୂପରେ ଦର୍ଶନ ଦେବେ, ନିଶ୍ଚିନ୍ତ ଦେଖାଦେବେ। ଆପଣଙ୍କର ଭକ୍ତି ଉପରେ ନିର୍ଭର କରେ କ'ଣ ହେବ କ'ଣ ନାହିଁ, ଏଇଟା ହେଉଛି ଆପଣଙ୍କର ଭକ୍ତି ଉପରେ ନିର୍ଭର କରେ। ଆଉ ମୁଁ କହୁନି କି କ'ଣ ଟଙ୍କା ଦିଅ, ଏଗୁଡ଼ା ସବୁ କିଛି ଦରକାର ନାହିଁ ଆଜ୍ଞା। ଆପଣ ଖାଲି ବିଶ୍ୱାସ ଭକ୍ତିରେ ଡାକନ୍ତୁ, ସବୁ ଶୁଣିବେ, ସେ ନିଶ୍ଚିନ୍ତ ଶୁଣିବେ। ଆଉ ଜଣେ ଭଉଣୀ କୋଶ୍ଚିନ୍ କରିଥିଲେ, ମାନସିକ ପୂର୍ଣ୍ଣ ହେଇଗଲା ପରେ ନଡ଼ିଆକୁ କ'ଣ କରୁ? ପ୍ରକୃତରେ ନଡ଼ିଆକୁ ନେଇ ବାଗେଶ୍ୱର ଧାମରେ ଦେବା କଥା, କିନ୍ତୁ ଯେହେତୁ ଆମେ ବାଗେଶ୍ୱର ଧାମ ଯାଇପାରୁନୁ, ତ ଆପଣ ହନୁମାନ ପାଖରେ ଥିବା ହନୁମାନ ମନ୍ଦିରରେ ଦେଇ ଦିଅନ୍ତୁ, ନହେଲେ ନାହିଁ ଯେଉଁ କ'ଣ କହନ୍ତି, ପାଣିରେ ବିସର୍ଜନ କରିଦେବେ। ଗୁଆକୁ ବି ପାଣିରେ ବିସର୍ଜନ କରିଦେବେ, ଆଉ ନହେଲେ କ'ଣ ପାଣିରେ ବିସର୍ଜନ କରିଦେବେ, ଆଉ କେଉଁଠୁ କ'ଣ କରିବେ? ଏତିକି କରନ୍ତୁ ଆଉ ବିଶ୍ୱାସ ରଖନ୍ତୁ, ମୋ ବାଲାଜୀ ନିଶ୍ଚିନ୍ତ ପୂର୍ଣ୍ଣ କରିବେ ଆପଣଙ୍କର ସବୁ ମନସ୍କାମନା ପୂର୍ଣ୍ଣ। ଆଉ ଜଣେ ଭଉଣୀ କହିଥିଲେ, ମାନସିକରେ ଗୁଆ ବସେଇବି ଆଉ ହଜବେଣ୍ଡକୁ କହିବି? କାହାକୁ କୁହନ୍ତୁନି। କାହିଁ କାହାକୁ କହିବେ? କାହାକୁ କହିବା ଦରକାର ନାହିଁ। ଆପଣ ରଖିଦିଅନ୍ତୁ, ସକ୍ସେସ୍ ହେଲା ପରେ ଜଣେଇବେ। ଆପଣ ତ ଭଲ କାମ ଭଲ ମନରେ ହିଁ କରୁଛନ୍ତି ନା, ତ ଏଇଟା ଯଦି ସିକ୍ରେଟ୍ ରଖିବା କଥା, ତ ଏଇଟା ହେଉଛି ମେନ୍ କଥା, ବୁଝିପାରିଲେ? ଆଉ ଜଣେ କହୁଛନ୍ତି କି ଧର ମୋ ହଜବେଣ୍ଡ ବାହାରେ ଅଛନ୍ତି କି ମୋ ଛୁଆ ଟ୍ୟୁସନ୍ ଯାଇଛି, ତ ସେ କେମିତି କ'ଣ ପାଣି ପିଇବୁ? ତ ଆପଣ ଦିନକୁ 2ଥର ପାଣି ଫୁଙ୍କିକି ଦେବେ, ତେଣୁ ସେ ଆସିଲେ ସେ ପାଣି ପିଇବେ, ତ ବ୍ୟସ୍ତ ହେବାର କ'ଣ ଅଛି? ଛୁଆ ଯଦି ସନ୍ଧ୍ୟାବେଳେ ନାହିଁ, ଟ୍ୟୁସନ୍ ଯାଇଛି, ତ ଆପଣ ପାଣି ଫୁଙ୍କିକି ଠାକୁର ଘରେ ଥୋଇ ଦେଇଥିବେ, ପଟା ଉପରେ ଥୋଇବେ, ତଳେ ଥୋଇବେନି, ଥୋଇ ଦେଇଥିବେ। ପୁଅ ପିଲା ଆସିଲେ ଆପଣ ତାଙ୍କୁ ପିଇବା ପାଇଁ ଦେଇଦେବେ, କିଛି କଥା ନାହିଁ। ତ ଟେନସନ୍ କ'ଣ ପାଇଁ ନେଉଛନ୍ତି? ଆଉ ଯେଉଁମାନେ ବି ବାହାରେ ରହୁଛନ୍ତି, ଜଣେ ଜଣେ କହୁଛନ୍ତି ହନୁମାନ ମନ୍ଦିର ଆମ ପାଖରେ ନାହିଁ, ପାଦ ଧୁଆ ପାଣି ଆମେ କେମିତି ଆଣିଦେବୁ? ସେଇଟା ତ ଆଉ କିଛି କରିହେବନି। କାରଣ ଦେଖ, ମାନସିକରେ ନଡ଼ିଆ ଗୁଆ ବସେଇକି ତୁମେ ଯାହା ଠାକୁରଙ୍କୁ ଡାକିପାରିବ, ଆଉ ଯଦି ପାଣି ଦେଇ ହେବନି ସେଇଟା ତ ମୋ ହାତରେ କଥା ନୁହଁ ନା, ବାବା ଚାହିଁଲେ ହିଁ ଠିକ୍ କରିଦେବେ। ତାପରେ ପାଣି ପିଇଲେ ହିଁ ତାଙ୍କ ମନଟା ବଦଳିବ। ତ ମେନ୍ ହେଉଛି ଏଇ କଥା, ପାଣି ପିଇବା ପାଇଁ ଦେବା କଥା। ତ ଆପଣ ଚେଷ୍ଟା କରନ୍ତୁ, ତାଙ୍କୁ କୁହନ୍ତୁ, ନହେଲେ ସେ ସିଆଡ଼େ ପାଣି ପିଇବେ, ଠାକୁର ପାଦ ଧୁଆ ପାଣି ଆଣିକିରି ପିଇବେ। ଆଉ କିଛି କରିହେବନି। ଆପଣ ମାନସିକରେ ଗୁଆ ନଡ଼ିଆ ବସେଇକିରି ଆପଣ ହନୁମାନ ଚାଳିଶା କରନ୍ତୁ, ହୋମ କରନ୍ତୁ, ଆଉ ବାଲାଜୀକୁ ଡାକନ୍ତୁ। ବାଲାଜୀ ଚାହିଁଲେ ହିଁ ସେ ବଦଳିବେ। ଦେଖନ୍ତୁ ଆଉ କ'ଣ କରିବା, ବାଟ କିଛି ନାହିଁ। ଜଣେ ଭଉଣୀ କୋଶ୍ଚିନ୍ କରିଥିଲେ, ମୋର ବେଡ଼ରୁମ୍ରେ ମୁଁ ହନୁମାନ ଠାକୁରଙ୍କୁ ରଖିପାରିବି? ହଁ, କାହିଁ ରଖିପାରିବନି? ସେ କ'ଣ ଠାକୁର? ସେ ବା ଆମ ଭାଇ, ଆମ ବାପା, ଆମ ଝିଅ, ଆମ ପୁଅ, ମା, ସବୁ କିଛି, ସବୁ ରୂପରେ ତୁମେ ବାବାଙ୍କୁ ଗ୍ରହଣ କରିପାରିବ। ଠାକୁରଙ୍କୁ ରଖିବା ପାଇଁ ଭଲ ଲାଗିବନି, ମନଟା ବାରିବ ବେଡ଼ରୁମ୍ରେ, କିନ୍ତୁ ମୋ ଭାଇକି ତ ମୁଁ ରଖିପାରିବି। ମୋ ଭାଇ ଯଦି ଘରକୁ ଆସିବ, ମୁଁ ତ ତାକୁ ବେଡ଼ରୁମ୍ରେ ଆଣି ରଖିବି ନା। ତ କିଛି ନାହିଁ। ତାପରେ ଭଡ଼ା ଘର, ଆମେ ତ ସେମିତି ବାରି ପାରିବାନି ନା। ହଁ, ତାଙ୍କ ପାଇଁ ଏକ୍ସଟ୍ରା ଗୋଟେ ଜାଗା କରିଦେବା, ଏକ୍ସଟ୍ରା ଜାଗାରେ ତାଙ୍କୁ ସ୍ଥାପନ କରିକିନା ଆମେ ପୂଜା କରିବା। କିନ୍ତୁ ବେଡ଼ରୁମ୍ରେ ଆପଣ ରଖି ପୂଜା କରିପାରିବେ, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ଜଣ ଜଣଙ୍କର ପ୍ରୋବ୍ଲେମ୍ ହେଉଛି, ଘର ପାଇଁ ପ୍ରୋବ୍ଲେମ୍ ଅଛି, କ'ଣ ନା ଆଲାଉ କରୁନାହାନ୍ତି ଠାକୁର ଘରେ, ଏମିତି ସବୁ ପ୍ରୋବ୍ଲେମ୍ ଅଛି। ତ ସେମାନେ ନିଜ ବେଡ଼ରୁମ୍ରେ ରଖିକିରି ପୂଜା କରିପାରିବେ, କିଛି ଅସୁବିଧା ନାହିଁ। ଆମ ଭାଇ, ଆମ ଘର ଯେଉଁଠି ଇଚ୍ଛା, ଆମେ ଯେମିତି ରହୁଛୁ ଆମ ଭାଇକି ସେମିତି ରଖିବୁ, କ'ଣ ଅଛି? କିଛି ତ ପ୍ରୋବ୍ଲେମ୍ ନାହିଁ ନା। ତ ଆଶା କରୁଛି ଆପଣଙ୍କର ସବୁ କୋଶ୍ଚିନ୍ର ମୁଁ ଆନ୍ସର୍ ଦେଇଦେଇଥିବି। ଆଉ ମୋ ଚ୍ୟାନେଲ୍ ଭଲ ଲାଗୁଥିଲେ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ। ଆଉ କିଛି କମେଣ୍ଟ ନହେଲେ ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ ଲେଖିଦେବେ, ସେଇଥିରେ ମୁଁ ଖୁସି। ସମସ୍ତେ ଖୁସିରେ ଶାନ୍ତିରେ ରୁହନ୍ତୁ, ଆଉ ସବୁବେଳେ ମୋ ବାଗେଶ୍ୱର ବାଲାଜୀ ଶାରଳା ମାଙ୍କର ଏମିତି ଜୟ ଜୟକାର ହେଉଥାଉ। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ, ଜୟ ଶ୍ରୀରାମ, ଜୟ ସନ୍ନ୍ୟାସୀ ବାବା। ସମସ୍ତେ ଖୁସିରେ ଶାନ୍ତିରେ ରୁହ।